Hello, welcome to Science World. ଆଜି ଆମେ ଦଶମ ସାଇନ୍ସର ପୋଷଣ ଚାପ୍ଟରଟିକୁ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା, ପୋଷଣ ଚାପ୍ଟରର ବହୁ ବିକଳ୍ପୀ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବା। ସେଇଗୁଡ଼ାକ ଆମେ ପ୍ରାକ୍ଟିସ୍ କରିବା। ଏଇ ଗୋଟେ ସିରିଜ୍ ଚାଲିବ। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ। କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ଲବଣ ଅମ୍ଳ, ଗନ୍ଧକ ଅମ୍ଳ, ଏମିନୋ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ଏହାର ଆମେ ସଠିକ୍ ତ ଜାଣିଛେ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ଦ୍ୱିତୀୟ କ୍ୱେଶ୍ଚିନ୍କୁ ଯିବା। ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ଅପସନ୍ ଗୁଡ଼ିକ ହେଉଛି କ୍ୟାଲସିୟମ୍, ପୋଟାସିୟମ୍, ଲୌହ, ଆୟୋଡିନ୍। ଲୋହିତ ରକ୍ତ କଣିକା ଗଠନ ପାଇଁ ଲୌହ ଧାତୁ ସାର ଆବଶ୍ୟକ ହୋଇଥାଏ। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଧାତୁସାର, ସ୍ନେହସାର, ପ୍ରୋଟିନ୍, ଭିଟାମିନ୍। ଏହାର ସଠିକ୍ ଉତ୍ତର ହେଉଛି ଧାତୁସାର। ଧାତୁସାର ହେଉଛି ଶରୀରରେ ଆମର ବିଭିନ୍ନ ପ୍ରକାର ଆୟନର ସନ୍ତୁଳନ ରକ୍ଷା କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ନୂତନ କୋଷ ତନ୍ତୁ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ ହୋଇଥାଏ? ତନ୍ତୁ, ନୂତନ କୋଷ ଆଦି ଗଠନ ପାଇଁ କେଉଁ ପ୍ରକାର ଖାଦ୍ୟ ଆବଶ୍ୟକ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍। ଏହାର ସଠିକ୍ ଉତ୍ତର ହେଉଛି ପୁଷ୍ଟିସାର। ପୁଷ୍ଟିସାର ଖାଦ୍ୟ ନୂତନ ତନ୍ତୁ ଗଠନ ପାଇଁ ଦାୟୀ ହୋଇଥାଏ, ଆବଶ୍ୟକ ହୋଇଥାଏ। 5 ନମ୍ବର କ୍ୱେଶ୍ଚିନ୍ ଯିବା। କୋଷ ଝିଲ୍ଲି ତିଆରି କରିବାରେ କାହାର ଭୂମିକା ରହିଛି? ଅପସନ୍ ଗୁଡ଼ିକ ହେଲା ଏମିନୋ ଅମ୍ଳ, ସ୍ନେହସାର, ଧାତୁସାର, ଭିଟାମିନ୍। ସ୍ନେହସାରର ଭୂମିକା ବହୁତ ରହିଛି କୋଷ ଝିଲ୍ଲି ତିଆରି ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ସ୍ନେହସାର। ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ାକ କେଉଁଠୁ ମିଳିଥାଏ? ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ଶାଗ ପନିପରିବାରୁ ମିଳିଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଗ୍ରାନା, ଷ୍ଟ୍ରୋମା, ଥାଇଲାକଏଡ୍, ଲୁମେନ୍। ପତ୍ରର ଷ୍ଟ୍ରୋମାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ଥାଇଲାକଏଡ୍ରେ କ'ଣ ହୋଇଥାଏ ନା, ଥାଇଲାକଏଡ୍ର ଆଲୋକ ପ୍ରକ୍ରିୟା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପାକନଳୀୟ ଚଳନକୁ କ'ଣ କୁହାଯାଏ? ପାକନଳୀୟ ଚଳନକୁ ପେରିଷ୍ଟାଲିସିସ୍ ବା ପୁରଃସରଣ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ଆଲୋକ ଶ୍ଲେଷଣକାରୀ ଜୀବ ଅଟେ? ଗନ୍ଧକ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ରାଫ୍ଲେସିଆ, ପ୍ଲାଜମୋଡିୟମ୍। ଯେଉଁ ଜୀବ ପାଖରେ ହରିତ ଲବକ ରହିଛି ସେ ହିଁ କେବଳ ଆଲୋକ ଶ୍ଲେଷଣ କରିପାରେ। ଏଥିରେ ନୀଳହରିତ ଶୈବାଳ ପାଖରେ ହରିତ ଲବକ ଉପସ୍ଥିତ ଥିବାରୁ ସେ ହିଁ ଆଲୋକ ଶ୍ଲେଷଣକାରୀ ଜୀବ ଅଟେ। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ସ୍ନେହସାର, ଶ୍ୱେତସାର, ଧାତୁସାର, ପୁଷ୍ଟିସାର। ଏଥିରେ କେବଳ ଧାତୁସାର ଯାହାକି ବିନା ହଜମରେ ଆତ୍ମୀକରଣ ହୋଇଥାଏ। ଧାତୁସାର ସହିତ ଆମେ ଜାଣିଛେ ଭିଟାମିନ୍ ମଧ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ଲବଣ ଅମ୍ଳ, ଗନ୍ଧକ ଅମ୍ଳ, ଲାଇପେଜ୍, ପିତ୍ତ ଲବଣ। ଆମେ ଜାଣୁ ପାଚକ ରସରେ ଥିବା ପେପସିନ୍ ଲବଣ ଅମ୍ଳ ବା HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଉପସ୍ଥିତିରେ ସକ୍ରିୟ ହୋଇଥାଏ। Thank you for watching. ପୁଣି ନେକ୍ସଟ ଭିଡ଼ିଓରେ ଆମେ ଏହିଭଳି ଆଉ କିଛି କ୍ୱେଶ୍ଚିନ୍ର ଆନ୍ସର୍ କରିବା। Thank you.